ଗଛକୁ ମଣିଷର ଆବଶ୍ୟକତା ନାହିଁ, ମଣିଷ ଓ ଜୀବଜଗତକୁ ଗଛର ଆବଶ୍ୟକତା ରହିଛି। ଅଥଚ ଆବଶ୍ୟକତା ମେଣ୍ଟାଇବା ପାଇଁ ମଣିଷ ଜଙ୍ଗଲ ଧ୍ୱଂସ କରିଚାଲିଛି, ଯାହାର ପ୍ରଭାବ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଏଥିପ୍ରତି ଏବେଠୁ ସମସ୍ତେ ସଚେତନ ହେବା ଜରୁରୀ, ନଚେତ୍ ସରିଯିବ ଜଙ୍ଗଲ। ଆଗାମୀ 10 ବର୍ଷରେ ଜଙ୍ଗଲରୁ ଲୋପ ପାଇଯିବେ ପକ୍ଷୀ ଓ ଜୀବଜନ୍ତୁ। ତେଣୁ ପ୍ରତି ଲୋକ ବର୍ଷକୁ ଗୋଟିଏ ଲେଖାଏଁ ଗଛ ଲଗାଇଲେ ତାହା ସମାଜ ପାଇଁ ବରଦାନ ସଦୃଶ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଉପହାର ସ୍ୱରୂପ ଗଛଟିଏ ଦେଲେ ସବୁଜିମା କ୍ଷେତ୍ରରେ ନୂଆ ପ୍ରେରଣା ସୃଷ୍ଟି ହେବ। ସମ୍ବାଦ ଗ୍ରୁପ୍ ପକ୍ଷରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ହୋଇ ଏଭଳି କହିଛନ୍ତି ବିଧାୟକ ପବିତ୍ର ସାଉନ୍ତା। ବୃକ୍ଷରୋପଣ ଲାଗି ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି ବିଧାୟକ। ସେପଟେ ଲକ୍ଷ୍ମୀପୁରରେ ଗଛ ମଣିଷ ଭାବେ ପରିଚିତ ଗୋପେଶ୍ୱର ଗରଡ଼ା କହିଛନ୍ତି, ପୋଡୁ ଚାଷ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି। ପ୍ରଥମେ ମନୁଷ୍ୟକୃତ ନିଆଁକୁ ରୋକିବାକୁ ପଡ଼ିବ। ଯେହେତୁ ଆମେ ଯେତେ ସବୁ ଡେଭଲପମେଣ୍ଟ କାମ କଲେ ସୁଦ୍ଧା ପରିବେଶରେ ଗଛ ଏକ ମୂଲ୍ୟବାନ ଭୂମିକା ଗ୍ରହଣ କରୁଛି, ତେଣୁ ମୁଁ ମଧ୍ୟ ଚେଷ୍ଟା କରୁଛି ମୋ ବିଧାୟକ ପାଣ୍ଠିରୁ ମଧ୍ୟ କିଛି, ଗତ ବର୍ଷ ମଧ୍ୟ କହିଥିଲି, ଯାହାର କାମ ମଧ୍ୟ କରିଥିଲି, ଏ ବର୍ଷ ମଧ୍ୟ ଗୋଟେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମୁଁ ଏ ପରିବେଶର ସୁରକ୍ଷା ପାଇଁ, ବୃକ୍ଷରୋପଣ ପାଇଁ ପ୍ରଦାନ କରିବି ବୋଲି ମୁଁ ମନସ୍ଥ କରିଛି। ଆମର ଏ ଅଞ୍ଚଳରେ ବିଶେଷ କରି ଖରାଦିନେ ପୋଡ଼ୁ ଚାଷ ପ୍ରାୟ ଏ ଅଞ୍ଚଳରେ କରିଦେଉଛନ୍ତି, ଜଙ୍ଗଲକୁ ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ସରକାର ଏବଂ ବେସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଦୃଢ଼ ପଦକ୍ଷେପ ଯେଉଁମାନେ ସେ କାମ କରୁଛନ୍ତି ସେଇଟା ନେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ବିକାଶ ନାଁରେ ବିନାଶ, ପୃଥିବୀ ପାଇଁ କାଳ ଜଙ୍ଗଲ କ୍ଷୟ। ଋତୁଚକ୍ରରୁ ହଜିଗଲାଣି 3ଟି ଋତୁ। ଖରା, ବର୍ଷା ଓ ଶୀତକୁ ଛାଡ଼ିଦେଲେ ଆଉ କିଛି ଜଣାପଡୁନି। ଗଛର ମୂଲ୍ୟ କେବେ ବୁଝିବ ମଣିଷ? ଆଉ କେତେ ଭୋଗିଲେ ଚେତିବା? ଏବେଠୁ ସଚେତନ ନହେଲେ ଆଗକୁ ହଜିଯାଇପାରେ ସବୁଜିମା। ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାମିଲ ହୋଇ ପୂର୍ବତନ ସାଂସଦ ଝିନ୍ନ ହିକକା କହିଛନ୍ତି, ପରିବେଶ ପାଇଁ ପୁନଃ ବନୀକରଣର ଆବଶ୍ୟକତା ରହିଛି। ଗୋଟିଏ ଗଛ ତା ଜୀବଦଶାରେ 33 ଲକ୍ଷ ଟଙ୍କାର ଉପକାର ଦେଉଛି, ତଥାପି ତାକୁ କାଟି ଦିଆଯାଉଛି। ପରିଣାମ ସ୍ୱରୂପ ଏବେ ଅମ୍ଳଜାନ କିଣିବାକୁ ପଡୁଛି। ଅନ୍ୟତମ ଅତିଥି ପୂର୍ବତନ ବିଧାୟକ କୈଳାସ କୁଲେସିକା ନିଜ ବକ୍ତବ୍ୟରେ କହିଛନ୍ତି, ଏବେ ଋତୁଚକ୍ରରୁ ହଜିଗଲାଣି 3ଟି ଋତୁ। ପ୍ରକୃତିର ଝରଣା ବଣ ପାହାଡ଼ କୋଳରେ ଯେପରି ରହୁଥିଲେ, ଆମେ ଯଦି ତାକୁ ସବୁଦିନ ତିଆରି କରିବା, ଗଛ ଲଗାଇବା, ପରିବେଶ ତିଆରି କରିବା, ନ୍ୟାଚୁରାଲ ଫରେଷ୍ଟ କ୍ରିଏଟ୍ ହେବ ଅଟୋମେଟିକ୍। ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ କରିବା, ନିଶ୍ଚିତ ଭାବେ ପରିବେଶ ସନ୍ତୁଳନ ହେବ। ଗୋଟେ ଦିନରେ ଯଦି ଜଣେ ଜଣେ ଗୋଟିଏ ଗଛ ଲଗାଇବେ, ତାମାନେ 2000 ଗଛ ଅଞ୍ଚଳରେ ଲଗାଇ ପାରିବେ। ତ ଗଛ ଆମ ପାଇଁ କେତେ ବଡ଼ ମହତ୍ୱପୂର୍ଣ୍ଣ, ଏଇଟା ଏଇ ବାର୍ତ୍ତା କଲେଜରେ କୁହାଗଲା। ଏ ସମ୍ବାଦର ଯୋଉ କାର୍ଯ୍ୟକ୍ରମ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଯାଏଁ ପୃଥିବୀ ପୃଷ୍ଠକୁ ନିଜ ମା ହିସାବରେ ଆମର ସୁରକ୍ଷା ଦେବା କର୍ତ୍ତବ୍ୟ ଏଇଟା ଆମେ ଭାବିବାନି, ସେତେ ଦିନ ଯାଏଁ ପରିବେଶ ପ୍ରଦୂଷଣ ହେଇ ଚାଲିଥିବ। ଆଉ ବୃକ୍ଷରୋପଣ କଥା ରହିଲା, ସମସ୍ତେ ଜାଣୁଛେ ବୃକ୍ଷର ଉପକାରିତା। ଆମେ କାହିଁକି ବୃକ୍ଷ କାଟିବା? ସମସ୍ତେ ନିଜ ନିଜ ବାଡ଼ିରେ, ଘରେ ଗୋଟେ ଗୋଟେ ବୃକ୍ଷ ଲଗେଇଲେ ଆଗାମୀ ପିଢ଼ି ପାଇଁ ଏହା ବହୁତ ଉନ୍ନତି ଆଣିପାରିବ। ପାହାଡ଼ ପର୍ବତ ଘେରା ଅବିଭକ୍ତ କୋରାପୁଟ ଜିଲ୍ଲା। ଏଠାରେ ବିପୁଳ ପରିମାଣର ଖଣି ଗଚ୍ଛିତ ରହିଛି। ରାଜ୍ୟର ସ୍ୱାର୍ଥ ଓ ରାଜସ୍ୱ ଦୃଷ୍ଟିରୁ ଖଣି ଖନନ କରାଯାଉଛି, ଫଳରେ ପରିବେଶ ପ୍ରଭାବିତ ହେଉଛି। ସେହିଭଳି ସମୟରେ ସମ୍ବାଦ ଗ୍ରୁପର ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।